ଆଜି ଆମେ ଦେଖିବା ଛୁଆମାନେ ନବମ ଶ୍ରେଣୀର ପରମାଣୁ ଗଠନ ଚତୁର୍ଥ ଅଧ୍ୟାୟ 54 ପେଜ୍ ହେଇଗଲା ନା। ପୂର୍ବ ଭିଡ଼ିଓର ପୂର୍ବ ପେଜ୍ରେ ଆମେ ଦେଖ 53 ପେଜ୍ରେ ଆମେ ଦେଖୁଥିଲେ 53 ପେଜ୍ରେ ଆମେ ଦେଖୁଥିଲେ ମୌଳିକର ଇଲେକ୍ଟ୍ରନ୍ ସଂଖ୍ୟା ତାର KLM କକ୍ଷରେ ପ୍ରଥମ ଦ୍ୱିତୀୟ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ଦେଖୁଥିଲେ। ନ୍ୟୁଟ୍ରନ୍ ଦେଖୁଥିଲେ ପ୍ରୋଟନ୍ ପାଖାପାଖି ସେମ୍ ରହୁଥିଲା ହେଲା ନା। ଆଉ ବସ୍ତୁତ୍ୱ ବି ଆମେ ଦେଖିଲେ, ଆଉ ବସ୍ତୁତ୍ୱ କାହାକୁ କୁହାଯାଏ ଆମେ ସେଇଟା ବି ଦେଖିଲେ। ବସ୍ତୁତ୍ୱ ହେଉଛି ପରମାଣୁର ନ୍ୟୁକ୍ଲିୟସ୍ ଥିବା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ସମଷ୍ଟିକୁ ହିଁ ବସ୍ତୁତ୍ୱ କୁହାଯାଏ ହେଲା ନା, ମୌଳିକ ବସ୍ତୁତ୍ୱ। ଆଉ ନ୍ୟୁକ୍ଲିୟନ୍ ବି ଦେଖିଲେ ଆମେ ସେମାନେ, ଯାହାକୁ ପରମାଣୁ ଓ ନ୍ୟୁଟ୍ରନ୍ର ଉପସ୍ଥିତିକୁ ହିଁ ନ୍ୟୁକ୍ଲିୟନ୍ କୁହାଯାଏ, ମାନେ ସରି ଇଏ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ନ୍ୟୁକ୍ଲିୟସ୍ରେ ସେଇଟା ଦେଖିଲୁ। ଆଜି 54ରେ ଆମେ ଦେଖିବା ବସ୍ତୁତ୍ୱ ବି ଦେଖିଲି ସେମାନେ। ଏଠି ଗୋଟେ ଉଦାହରଣ ଦେଇଛି, ଏଇଟା ଦେଖ ସେମାନେ ସୋଡ଼ିୟମ୍ 11 ହେଲେ ଏୟାର ଯଦି କ୍ରମାଙ୍କ ତାହେଲେ ବସ୍ତୁତ୍ୱ ହେଲା ଏୟାର 23, କାହିଁକି ନ୍ୟୁଟ୍ରନ୍ ହେଲା 12 ହେଲା ନା। ଆମେ ଜାଣିଛୁ ଏମିତି କରିପାରିବ, ଏଠି ବୁଝା ହେଇଛି ଏହାର ଅର୍ଥ ସୋଡ଼ିୟମ୍ର ପରମାଣୁ କ୍ରମାଙ୍କ 11 ଅଟେ ଏଠାରେ ସେମାନେ, ଆଉ ବସ୍ତୁ ସଂଖ୍ୟା 23, କାର୍ବନ ପରମାଣୁ 6ଟି ପ୍ରୋଟନ୍ ଓ 6ଟି ଇଲେକ୍ଟ୍ରନ୍ ଅଛି, ତେଣୁ କାର୍ବନକୁ ଆମେ ଏମିତି ଲେଖିପାରିବା। ଏଠି 6 ଲେଖିବା, ଉପରେ ଲେଖିବା ଏଠାରେ 12 ହେଇଗଲା ନା, ଏମିତି ଆମେ ଲେଖିପାରିବା ରାଇଟ୍। ଯେମିତିକା ଛୁଆମାନେ ଅକ୍ସିଜେନ୍ ମୁଁ ଲେଖିଥାନ୍ତି, ତାହେଲେ ଅକ୍ସିଜେନ୍ ମୁଁ ହାଇଡ୍ରୋଜେନ୍ ଏଠି ଲେଖିଲି, ଏଠି ଏତିକି ଲେଖିବି 1 ଲେଖିବି, ଏହାର ବସ୍ତୁତ୍ୱ ବି 1 ଏମିତି। ସରି ହାଇଡ୍ରୋଜେନ୍ର ଅକ୍ସିଜେନ୍ ହେଲେ ମୁଁ କେତେ ଲେଖିବି ଛୁଆମାନେ, ଏହାର 8 ନା, ତାହେଲେ ମୁଁ ଏଠି ଲେଖିବି ଇଏ 16 ହେବ, ଏଠି 16 ଲେଖିବ ହେଲା ନା ଛୁଆମାନେ। ଏମିତି ତୁମେମାନେ ଲେଖିପାରିବ ହେଲା ନା। ଇଏ ହେଲା ତ ଛୁଆମାନେ ତା'ର ବସ୍ତୁତ୍ୱ। ଏବେ ଛୁଆମାନେ ଦେଖ ଆମେ ଆଇସୋଟପ୍, ତୁମମାନେ କହିବ ଛୁଆମାନେ ସାର୍ ଇଏ ଆଇସୋଟପ୍ କେଉଁଠୁ ଆସିଗଲା। 2ଟା ୱାର୍ଡ଼ ଅଛି ଛୁଆମାନେ, ଆଇସୋଟପ୍ ଆଉ ଆଇସୋମର, ଏମିତିକା ହୁଏ ଛୁଆମାନେ ଯଦି ଆମେ ସାଧା ଭାଷାରେ ବୁଝିବା ନୁହେଁ କି। ଆଇସୋଟପ୍ ମାନେ ହେଉଛି ଛୁଆମାନେ ଏମିତିକା ହୁଏ ଯେ ସପୋଜ ଗୋଟିଏ ଲୋକର ଅଲଗା ଅଲଗା ବସ୍ତୁତ୍ୱ, ମାନେ ଓଜନ, ତୁମେ ତୋରେ ଓଜନ ହେବ 40 କେଜି ହେଲା, ଆଉ ଥରେ ଓଜନ ହେବ 42 କେଜି ହେଇଗଲା, ତାହେଲେ ଏଇ ଯେଉଁ ତୁମର ଗୋଟିଏ ଲୋକ ଆଉ ବସ୍ତୁତ୍ୱ ଅଲଗା ଅଲଗା, ମାନେ ମୌଳିକ ତ ସେମ୍ ଥିବ ତା'ର ବସ୍ତୁତ୍ୱ ଅଲଗା ଅଲଗା ହେବ, ତାକୁ ଆମେ ଆଇସୋଟପ୍ କହୁ, ଓଡ଼ିଆରେ ତାକୁ ଆମେ ସମାୟବ କହୁ ହେଲା ଛୁଆମାନେ, ଆଇସୋଟପ୍ ହେଲା ବୁଝିଲା ଛୁଆମାନେ। ତ ଏମିତି ସମସ୍ତେ ତ ମୌଳିକ କରନ୍ତି ନାହିଁ, କିଛି ମୌଳିକ ଅଛନ୍ତି ଯେଉଁମାନେ ଏହା କରନ୍ତି ହେଲା ନା, ତାଙ୍କର ଆଇସୋଟପ୍ ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି ହେଲା ନା, ଆମକର ଆଇସୋଟପ୍ ଥାଏ, ୟୁରାନିୟମ୍ର ଆଇସୋଟପ୍ ଅଛି ହେଲା ନା, କ୍ଲୋରିନ୍ର ଆଇସୋଟପ୍ ଅଛି। ତ ଏମିତି ସେମାନେ ତାଙ୍କର କ୍ରମାଙ୍କ ସମାନ ଥାଇ ତାଙ୍କର ବସ୍ତୁତ୍ୱ ଅଲଗା ଅଲଗା ପ୍ରଦର୍ଶନ କରିଥାନ୍ତି, ଆଉ ଏହାକୁ ହିଁ ଆଇସୋଟପ୍ କୁହାଯାଏ ସେମାନେ ହେଲା ନା। ବୁଝିଗଲା ହେଲା, ଆଉ ଯଦି ବୁଝିପାରିବନି ବା ବୁଝିପାରିଲ ନାହିଁ ଛୁଆମାନେ, ଲେଖିଦେବ କମେଣ୍ଟରେ ଲେଖିଦେବ ସାର୍ ବୁଝି ହେଲାନି ହେଲା, ମୁଁ ବୁଝେଇବାକୁ ଚେଷ୍ଟା କରିବି ହେଲା, ଲାଇନ୍ ବାଇ ଲାଇନ୍ କହିଦେବି, ତାହେଲେ ଜାଣିପାରିବ ଛୁଆମାନେ ହେଲା। ଲାଇନ୍ ବାଇ ଲାଇନ୍ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ତାହେଲେ କିଛି କିଛି ପିଲାମାନେ ଯେଉଁମାନେ ଲାଇନ୍ ବାଇ ଲାଇନ୍ ଜାଣିପାରନ୍ତିନି ତାଙ୍କ ପାଇଁ ସହଜ ହେବ, ସିଧା ବହି ଖୋଲିଦିଅ ଛୁଆମାନେ, ଆଉ ଯେମିତି ମୁଁ ପଢ଼ୁଛି ସେମାନେ ବହିଟା ଦେଖ ହେଇଗଲା ନା, ଆରାମସେ ରିଭିଜନ୍ ବି ହେଇଯିବ ନାଇଁ। ଏମିତି ବି ପରୀକ୍ଷା ତୁମର ମାର୍ଚ୍ଚକୁ ଆସିଯାଉଛି 2024 ନାଇଁ। ପରମାଣୁ କ୍ରମାଙ୍କ ସମାନ କିନ୍ତୁ ଭିନ୍ନ, କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହୋଇଥିଲେ ପରମାଣୁ ଗୁଡ଼ିକୁ ଆଇସୋଟପ୍ କୁହାଯାଏ, ସେଇଟା କହିଥିଲି ନା। ପରମାଣୁ ସଂଖ୍ୟା ସମାନ ଥାଇକି ବସ୍ତୁତ୍ୱ ଅଲଗା ଅଲଗା ହେବ, ମନେକର କାର୍ବନର ଯେନ୍ ଥରେ ଅଲଗା ଥରେ ଅଲଗା, ତା'ର ତ ଆଇସୋଟପ୍ ଅଛି, କାର୍ବନର ତ ଆଇସୋଟପ୍ ଏମିତି ବି ଅଛି, ଆଉ ବସ୍ତୁତ୍ୱ ନ କଲେ କାର୍ବନର 12 ଆଇସୋଟପ୍ ଆମେ ଦେଖୁଥିଲେ ନା, କାର୍ବନ 12 ଦେଖୁଥିଲେ ନା, ନୁହେଁ କିଛି ଆମେ, ତାହେଲେ ବସ୍ତୁତ୍ୱ ସମାନ ଥାଇକି ଯଦି ସରି କ୍ରମାଙ୍କ ସମାନ ଥାଏ ବସ୍ତୁତ୍ୱ ଅଲଗା ଅଲଗା ହେବ, ତାହେଲେ ଆମେ ତାକୁ ଆଇସୋଟପ୍ କହିବା। ପ୍ରକୃତିରେ ମିଳୁଥିବା କେତେକ ମୌଳିକ ଅନେକ ପରମାଣୁକୁ ଆଇସୋଟପ୍ ଚିହ୍ନିତ ହୋଇଛି, ହାଇଡ୍ରୋଜେନ୍ ପରମାଣୁର ଉଦାହରଣ ନେବା, ଇଏ ତୁମର ଛୁଆମାନେ ଏଣ୍ଟ୍ରାନ୍ସରେ ବି ଆସେ ହାଇଡ୍ରୋଜେନ୍ ପରମାଣୁ ହେଲା ନା। ତୁମେ ଏ ଯେ NTS ଦିଅ ବା ତୁମର
କ'ଣ ସେ ଛିଟି ବିଡ଼ି କ'ଣ ସେ ଏଣ୍ଟ୍ରାନ୍ସ ଗୁଡ଼ାକ ଦିଅ, ତାହେଲେ ତୁମେ ପାଇଯିବ ଏଗୁଡ଼ାକ। ଇଏ ଦେଖୁଛ ମାନେ ହାଇଡ୍ରୋଜେନ୍, ଡ୍ୟୁଟେରିୟମ୍, ଡ୍ୟୁଟେରିୟମ୍ ଗୋଟେ ହେଲା, ଆଉ ଗୋଟେ ସେଟା ହେଲା ତୁମର ଏଇଟା ଟ୍ରାଇଟିୟମ୍, ଏଇଟା ଗୋଟେ ଦୁଇଟା ଆଇସୋଟୋପ, ଇଏ ଗୋଟେ ଆଇସୋଟୋପ ହେଲା ଡ୍ୟୁଟେରିୟମ୍, ଆଉ ଟ୍ରାଇଟିୟମ୍ ଆଉ ଗୋଟେ ଅଛି ସେମାନେ ତିନିଟା ନା ୟାର ଆଉ ଗୋଟେ ଅଛି, ଗୋଟେ ହେଲା ସରି ପ୍ରୋଟିୟମ୍, ଗୋଟେ ହେଲା ପ୍ରୋଟିୟମ୍, ଆଉ ଗୋଟେ ହେଲା ତୁମର ଡ୍ୟୁଟେରିୟମ୍, ଆଉ ଗୋଟେ ହେଲା ଟ୍ରାଇଟିୟମ୍। ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଆଉ ଟ୍ରାଇଟିୟମ୍, ହାଇଡ୍ରୋଜେନ୍ର ଛୁଆମାନେ ତିନି, ତିନିଟା ଆଇସୋଟୋପ ଅଛି ଏହାର। ତ ଏହା ହେଲା ହାଇଡ୍ରୋଜେନ୍କୁ ଯଦି ତୁମେ ତିନି ଥର ଓଜନ କରିବ ତାର ବେଳେ ହୁଏତ ଗୋଟେ ଓଜନ ଦେଖିବ ଗୋଟେ ପ୍ରକାର, ଆଉ ଥରେ ଆଉ ଗୋଟେ ଓଜନ ଦେଖିବ। ତାହେଲେ ଓଜନରେ ମୁଁ ଦେଖିପାରୁଛି ଛୁଆମାନେ ଯଦି ଏହାର ପରମାଣୁ କ୍ରମାଙ୍କ ଏକ ନି ଅଛି, ଏବେ ଦେଖ ଇୟର ୱାନ୍ ୟୁ ହିଁ ଆସୁଛି, କିନ୍ତୁ ଏଠି ଦେଖିବ ହେଲେ ଛୁଆମାନେ ପରମାଣୁ କ୍ରମାଙ୍କ ଏକ ହିଁ ଅଛି, ଏଠି ଟୁ ୟୁ ହେଉଛି। ଏଇଟା କ'ଣ ତା ବସ୍ତୁତ୍ୱଟା, ଟୁ ୟୁ ହେଉଛି ଛୁଆମାନେ, ତାହେଲେ ଦୁଇ ବସ୍ତୁତ୍ୱ ହଁ ନା ନାଇଁ। ଏଠି ଦେଖ ଛୁଆମାନେ ହାଇଡ୍ରୋଜେନ୍ ବସ୍ତୁତ୍ୱ ତ କ୍ରମାଙ୍କ ଏକ ଅଛି, କିନ୍ତୁ ବସ୍ତୁତ୍ୱ ହେଲା ତୁମର ଥ୍ରୀ ୟୁ, ତିନି ୟୁ ହେଲା। ତାହେଲେ ଏମିତିକା ହେଉଛି ସେମାନେ ହେଲେ ନା, ବସ୍ତୁତ୍ୱ ଅଲଗା ଅଲଗା ହେଇଯାଉଛି। ଏନିୱେ ତାର ତିନିଟା ସାରା ଆଇସୋଟୋପ ମନେ ରଖିବ ହେଲା, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଆଉ ହେଲା ଛୁଆମାନେ ଟ୍ରାଇଟିୟମ୍, ହେଲା ନା ମନେ ରହିବ। ପ୍ରତ୍ୟେକ ମୋର କର୍ମାଙ୍କ ପ୍ରମାଙ୍କ ଏକ ଲେଖା ତୁମମାନେ ମୁଁ ଦେଖିଦେଲି ଛୁଆମାନେ, ହେଲେ ବସ୍ତୁତ୍ୱରେ ଆସିଲା ଏକ, ଆଉ ଦୁଇ ଆଉ ତିନି ଆସିଲା। ହାଇଡ୍ରୋଜେନ୍ର ଏହି ତିନୋଟି ଆଇସୋଟୋପ ଅଛି। ଏହିଭଳି ଅନ୍ୟ ଉଦାହରଣ ହେଉଛି ନାଇଟ୍ରୋଜେନ୍ର, ନାଇଟ୍ରୋଜେନ୍ର ଆଇସୋଟୋପ ହେଲା ଏଗୁଡ଼ାକ ଦେଖ ଛୁଆମାନେ। ଏଠାରେ ବି ନାଇଟ୍ରୋଜେନ୍ ଦେଖିବ ହେଲେ ପରମାଣୁ କ୍ରମାଙ୍କ ତ ସାତ, ହେଲେ ଦେଖ ଇଆର ବସ୍ତୁତ୍ୱ ଚଉଦ, ନ୍ୟାଚୁରାଲି ଆମେ ଜାଣିଛୁ, କିନ୍ତୁ ଏଠି ସାତ ଅଛି ହେଲେ ଇଏ ପନ୍ଦର ହେଇଗଲା, ହେଇଗଲା ଇଆର ବସ୍ତୁତ୍ୱ ଅଲଗା ଅଲଗା ହୁଏ। ତାହେଲେ ଏହାର ତ ଏହାର ଦୁଇଟି ଆଇସୋଟୋପ ଅଛି, କ୍ରମାଙ୍କ ସମାନ ହେଲା ଆଉ ବସ୍ତୁତ୍ୱ ଅଲଗା ଅଲଗା ହେଲା, ଏହାକୁ ହିଁ ଆମେ ଆଇସୋଟୋପ କହ ନାଇଁ। ଅକ୍ସିଜେନ୍ କାଶିବା, ଅକ୍ସିଜେନ୍ର ତିନୋଟି ଆଇସୋଟୋପ ଅଛି, ଅକ୍ସିଜେନ୍ ତିନୋଟି ଆଇସୋଟୋପ ଅଛି ମାନେ ଅକ୍ସିଜେନ୍ କ୍ରମାଙ୍କ ଆମେ କେତେ ଜାଣିଛୁ, ଆଠ ଜାଣିଛୁ ନା, ଆଠ ହେଲେ ଏହାର ଅର୍ଥ ହେଲା ଷୋହଳ ହେଇପାରେ ସତର ହେଇପାରେ ବସ୍ତୁତ୍ୱ, ହଁ ନାଇଁ ସେମିତି ହିଁ ଡ୍ରାମା ହେଇଛି ସେମାନେ ହେଲା। ତେଣୁ ମନେ ରଖିବା ବି କଷ୍ଟକର ହେବ ନାହିଁ, କ୍ରମାଙ୍କ କେତେ ଛୁଆମାନେ ଆଠ ଆମେ ଜାଣିଛୁ ହଁ ନା ନାହିଁ। ତାହେଲେ ପ୍ରଥମଟା ଆଠ ହେଲେ ମୁଁ ତା ଦୁଇ ଗୁଣ କହିଲା, ଦୁଇ ଗୁଣ କହିଲେ ବସ୍ତୁତ୍ୱ ପାଖାପାଖି ଯେତିକି ହେବ ବସ୍ତୁ କ୍ରମାଙ୍କ, ସପୋଜ୍ ତେର ଅଛି କ୍ରମାଙ୍କ, ତେଣୁ ତୁମେ ଛବିଶ ହେଇପାରେ ବସ୍ତୁତ୍ୱ ଗୋଟେ ହେଇଗଲା ନା। ତାହେଲେ ଏ ଦେଖ ଛଅ ଷୋହଳ ତାର ବସ୍ତୁତ୍ୱ, ଆଠ ଷୋହଳ, ଷୋହଳ ହେଲା ତାପରେ କ୍ରମାଙ୍କ ତ ଆଠ ହିଁ ରହିବ ବସ୍ତୁତ୍ୱ, ଷୋହଳ ଷୋହଳ କହିଛନ୍ତି ତାପରେ ସତର ହେବ, ଦେଖ ତାପରେ ଅଠର ହେବ ଆସିଛି ହେଲା। ତାହେଲେ ଏ ସିରିଏଲି ଥିବ, କିଛି ଡରିବାର ନାହିଁ। ଯେମିତି ନାଇଟ୍ରୋଜେନ୍ ଦେଖ ଏଠି ଚଉଦ ଥିଲା, ଏଠି ଚଉଦ ଥିଲା ଏଠି ପନ୍ଦର ଆସିଗଲା, ତା ପରବର୍ତ୍ତୀ ହେଉଛି ଅସୁବିଧା ନାହିଁ। ହାଇଡ୍ରୋଜେନ୍ ବି ତ ସେମିତିକା ନା, ଏବେ ଦେଖ ଏଠି ଏ ଦେଖ ଏଠାରେ ଏଠି ପ୍ରଥମ ଏକ ଥିଲା, ଏଠି ଦୁଇ ଆସିଲା, ଏଠି ଆସିଲା ତୁମର ଏଠାରେ ତିନି ଆସିଗଲା ନାଇଁ କି, ହାଇଡ୍ରୋଜେନ୍ ବି ସେମିତିକା। ତାହେଲେ ସିରିଏଲି ବଢ଼ୁଛି, ତୁମେ କିଛି ଅସୁବିଧା ହେବ ନାହିଁ ହେଲା ନା। ଏନିୱେ ହାଇଡ୍ରୋଜେନ୍ର, ଅକ୍ସିଜେନ୍ର, ନାଇଟ୍ରୋଜେନ୍ର ଆଇସୋଟୋପ ଅଛି, ହାଇଡ୍ରୋଜେନ୍ର ତିନିଟା ଆଇସୋଟୋପ ମୋର କହିବା ଜରୁରୀ ହେଲା। ଅନେକ ମୌଳିକ ଆଇସୋଟୋପ ଗୁଡ଼ିକ ମିଶ୍ରଣରେ ଗଠିତ ହୋଇଥାଏ, ଗୋଟିଏ ମୌଳିକର ପ୍ରତ୍ୟେକଟି ଆଇସୋଟୋପ ଏକ ବିଶୁଦ୍ଧ ପଦାର୍ଥ ଅଟେ, ଆଉ ଏ ଯେଉଁ ଆଇସୋଟୋପ ହୋଇଥାଏ ତାକୁ ଏକ ବିଶୁଦ୍ଧ ପଦାର୍ଥ ଅଟେ ଜାଣ। ଆଇସୋଟୋପ ଗୁଡ଼ିକ ରାସାୟନିକ ଧର୍ମରେ ପାର୍ଥକ୍ୟ ଦେଖାଯାଏ ନାହିଁ, ଯେମିତି ହାଇଡ୍ରୋଜେନ୍ ଆଇସୋଟୋପ ଯେତେ ମନେକର ସପୋଜ ହାଇଡ୍ରୋଜେନ୍ର ଗୋଟେ ଏକ ଅଛି ଆଉ ଗୋଟେ ଦୁଇ ଅଛି, ପ୍ରୋଟିୟମ୍ ନିଆଯାଉ ବା ଡ୍ୟୁଟେରିୟମ୍ ନିଆଯାଉ, ତାଙ୍କର ରାସାୟନିକ ଗୁଣ ଯେମିତି ହାଇଡ୍ରୋଜେନ୍ କ'ଣ ନୀଳବର୍ଣ୍ଣର ଜଳେ ବାୟୁରେ, ତାହେଲେ ତା ରାସାୟନିକ ଗୁଣର ପରିବର୍ତ୍ତନ ହେବନି ଯଦି ଆଇସୋଟୋପ ଆସ। ଆଉ ଏ ବିଶୁଦ୍ଧ ପଦାର୍ଥ, ବିଜ୍ଞାନର ବିଶୁଦ୍ଧ ଅର୍ଥ ତୁମେ ଜାଣିଛ, ସେମାନେ ଗୋଟିଏ ପ୍ରକାର ପଦାର୍ଥରେ ତିଆରି ହୋଇଥିବ ହେଲା ନା, କିନ୍ତୁ ସେମାନଙ୍କର ଭୌତିକ ଧର୍ମଗୁଡ଼ିକ ଭିନ୍ନ ଅଟେ, କିନ୍ତୁ ଭୌତିକ ଧର୍ମଗୁଡ଼ିକ ଭିନ୍ନ ଅଟେ। ଏବେ ତୁମେ କହିବ ସାର୍ ଇଏ ଭୌତିକ ଗୁଣ ଖେଳ ଆସିଗଲା, ଏ ଭୌତିକ ଗୁଣ କ'ଣ, ଭୌତିକ ଗୁଣ ସେଇଗୁଡ଼ା ତାପମାତ୍ରା ଯେମିତି କାଛ ମାନେ ବଢ଼ିବ କମ୍ବ, ବଢ଼ିଗଲେ ବି କମିଯିବ ଭୌତିକ ଗୁଣ ହେଲା ନା। ରଙ୍ଗ ଗୁଡ଼ାକ ଯେମିତି ଯଦି ଗୋଟେ ରଙ୍ଗ ଆସିଲା ଗୋଟେ ରଙ୍ଗ ଆସିପାରିବ, ତାହେଲେ ଭୌତିକ ଗୁଣ ସେଇ ଗୁଣ ଯେଉଁଟାକି ପରିବର୍ତ୍ତନ ହେଇପାରିବ, ଆସିବ ଫେରିପାରିବ ହେଲା, ଯଦି ହେଇଛି ତାହେଲେ ପରିବର୍ତ୍ତନ ବି ହେବ, ତାହେଲେ ଭୌତିକ ଗୁଣରେ ପରିବର୍ତ୍ତନ ଆସିଥାଏ ହେଲା ନା, ରାସାୟନିକ ଗୁଣରେ କିଛି ପରିବର୍ତ୍ତନ ଆସେ ନାହିଁ।
ଆଛା ଗୋଟେ ମନେକର କଥା କହୁଛି ହେଲା, ନେକ୍ସଟ ଲାଇନ୍ ଦେଖିବା। ପ୍ରକୃତିରେ କ୍ଲୋରିନ୍ରେ 2ଟି ଆଇସୋଟୋପ୍ ରହିଥାଏ। ଇଏ ଦେଖ କ୍ଲୋରିନ୍ର କ୍ରମାଙ୍କ 17 ନା, 17 ଡୁଣେ କେତେ ହେଲା 34, ଇଏ ହେଲା 35 ଗୋଟେ ଦେଇଛି ଆଉ 37 ହେଲା ନା। ତାହେଲେ ଆଉ କେ ନ୍ୟୁଟ୍ରନ୍ ବି ତାର ଅଛି ନା, ନ୍ୟୁଟ୍ରନ୍ ସମସ୍ତେ ଏକ ଅଧିକା ଅଛି। ତାହେଲେ ଇଏ 35 ହେଲା ତୁମର, ତାହେଲେ ଆଉ ଗୋଟେ ହେଲା 37। କ୍ଲୋରିନ୍ର 2ଟା ହେଲା 2ଟା ଆଇସୋଟୋପ୍ ହେଲା। ଏମାନେ ପ୍ରକୃତିରେ 3:1 ବସ୍ତୁତ୍ୱରେ ଅନୁପାତରେ ମିଳିଥାଏ। ଏମାନଙ୍କର ଯେଉଁ ବସ୍ତୁତ୍ୱ ହେଲା 3:1 ବସ୍ତୁତ୍ୱର ରହିଥାଏ ହେଇଗଲା କ୍ଲୋରିନ୍। ଏମାନଙ୍କର ବସ୍ତୁତ୍ୱର ଅନୁପାତ ଥାଏ ହେଲା, ପ୍ରକୃତିରେ 3:1 ବସ୍ତୁତ୍ୱରେ ଏମାନେ ଥାନ୍ତି। ଏଇଟା ଆମର କେତେ କୌଣସି ପ୍ରାକୃତିକ ମୌଳିକର ବସ୍ତୁତ୍ୱ ହେଉଛି ପ୍ରକୃତିରେ ମିଳୁଥିବା ମୌଳିକର ସମସ୍ତ ପରମାଣୁର ହାରାହାରି ବସ୍ତୁତ୍ୱ। ଯଦି ପ୍ରାକୃତିକ ଭାବରେ କୌଣସି ମୌଳିକର ବସ୍ତୁତ୍ୱ କହିବା, ତାହେଲେ ତା'ର ପ୍ରକୃତିରେ ମିଳୁଥିବା ପରମାଣୁର ହାରାହାରି ବସ୍ତୁତ୍ୱ ଏତେ ହେବ। ଯେଉଁ ମୌଳିକର ଆଇସୋଟୋପ୍ ନାହିଁ, ଯେଉଁ ମୌଳିକ ଗୁଡ଼ାକର ଆଇସୋଟୋପ୍ ନାହିଁ ମାନେ କ୍ରମାଙ୍କ ସମାନ ଥାଇ ଅଲଗା ଅଲଗା ଓଜନ ହେଇନି, ଅଲଗା ଅଲଗା ବସ୍ତୁତ୍ୱ ଆସିନାହିଁ, ସେମାନଙ୍କ କ୍ଷେତ୍ରରେ ସେହି ମୌଳିକର ପରମାଣୁର ବସ୍ତୁତ୍ୱ ଏହାର ପରମାଣୁର ଥିବା ପ୍ରୋଟନ୍ ସଂଖ୍ୟା ନ୍ୟୁଟ୍ରନ୍ ସଂଖ୍ୟା ସମଟି ହେଉ ସମାନ। ତାହେଲେ ଯାହାର ଯେଉଁ ଆଇସୋଟୋପ୍ ନାହିଁ, ତାହେଲେ ତାଙ୍କ ପ୍ରୋଟନ୍ ସଂଖ୍ୟା ଆଉ ନ୍ୟୁଟ୍ରନ୍ ସଂଖ୍ୟା ମିଶାଇଲେ ହେବ ହଁ ନା ନାହିଁ। ଯେଉଁ ମୌଳିକର ଆଇସୋଟୋପ୍ ରହିଛି ତାହାର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ଆଇସୋଟୋପ୍ ଗୁଡ଼ିକ ଶତକଡ଼ା ଅନୁପାତରେ ଜାଣିବା ଆବଶ୍ୟକ। ତାହେଲେ ଏମାନଙ୍କର ବସ୍ତୁତ୍ୱ କେମିତି ନିର୍ଣ୍ଣୟ କରିବା, କାହିଁକି ତାହେଲେ ତ ଅଲଗା ଅଲଗା ରହୁଛନ୍ତି ନୁହେଁ କି। ଏହାକୁ ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ କ୍ଲୋରିନ୍ ପରମାଣୁର ହାରାହାରି ପାରମାଣିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା। ଯଦି କ୍ଲୋରିନ୍ ତୁମର 35 ଆଇସୋଟୋପ୍ ଆଉ 17 ଆଇସୋଟୋପ୍ ନେବା, ଆମେ 37 ଆଇସୋଟୋପ୍ ନେବା, କ'ଣ ଅର୍ଡ଼ର କରିବା, ଯଥାକ୍ରମେ ଶତକଡ଼ା 75 ଭାଗ ବା 25 ଭାଗ ଆସେ, କାହିଁକିନା 3:1 ଥାନ୍ତି। ତାହେଲେ ଜଣେ 25 ହେଲା ହେଲେ ଆଉ ଗୋଟେ ହେଲା କ'ଣ ହେଲା 75, 3:1 ନା। ତୁମେ କହିବ ସାର୍ ଇଏ 75 75 ଆସିଲା କେଉଁଠୁ, 25 ଆସିଲା କେଉଁଠୁ। ଏମାନେ ସେମାନେ ଏଇ 3:1 ମାନେ ଏଠି ଲେଖା ହେଇଛି ନା, କେଉଁଠି ଲେଖା ହେଇଥିଲା ସେମାନେ, ଏମାନେ 3:1 କେଉଁଠି ଗଲା, ଏଠି ମୁଁ ଦେଖୁଛି 3:1 ଏମାନେ ବସ୍ତୁତ୍ୱ ଗଠନ କରନ୍ତି ନାହିଁ। ତେଣୁ ଆମକୁ 3 ଶତକଡ଼ା କରିବା ହେଲେ କେତେ, 3:1 ହେଲେ ଗୋଟେ 75% ହେବ, ଆଉ ଗୋଟେ ହେବ କେତେ 25%, ଦୁଇଟା ମିଳିଲେ 100% ନା। ଦେଖ ସେମାନେ କେମିତି ବାହାର କରିବା ହେଲେ 75କୁ ଲେଖା ହେଲା ନା 35 ଲେଖା ହେଲା କି, ଏଠାରେ 35 ଏଠାରେ ହଇରାଣ, ଏହାକୁ ଲେଖା ହେଲା ପ୍ରଥମ 75 ଶତକଡ଼ା ଗୋଟେ 3:1 ନା, 75 ବା 100 ଲେଖିଲେ, ଏଇଟା 75/100। ପୁଣି ଦ୍ୱିତୀୟଟା କାଢ଼ିଲେ ଏମାନେ କେତେ 37, ଏଠାରେ ଲେଖିଲେ 37, ଦ୍ୱିତୀୟ ଭାଗଟା କେତେ 25, ତା'ହେଲେ 25/100 ହେଇଗଲା। ଏଗୁଡ଼ାକ ଯଦି ମିଶାଣ କରିଦେବା ହେଲା ଇଏ 105 ବା ଲସାଗୁ ନେଇ ମିଶିବା ହେଲା ଇଏ 35 ଆଉ 75 ମିଶି ଗ୍ରହଣ କଲେ 105, କାଟିଦେଲା ପରେ 4 ଆସୁଛି, କାଟିଦେଲେ ବି ଏମିତି ଆସୁଛି ହେଲା, ଏଇଟା 5 5 = 35 ହେଲା, ଆଉ 20 5 = 100 ହେଲା ନା। ଆଉ ଇଏ 25 ଇଏ 5 କାଟିବା 15 5 = 75 ନା, ଇଏ 5 15 5 = 5 5 = 20 ହେଲା ନା। ତାହେଲେ 15 7 105 105 = 4 ଏହାକୁ କାଟିଲେ ଆସିବ କେତେ 37 + 4 ଆସିବ, ଆଉ ଏ ଦୁଇଟାକୁ ମିଶାଣ କରିବା ହେଲେ 42/4 ଆସିବ, ଏଇଟା ହେବ 35.5 ହେଲା। ତ ପାଖାପାଖି ସେମ୍ ହିଁ ଆସୁଛେ, 35 ଆମର ଆସୁଥିଲା ଏମିତି ବି ହେଲା ନା। ଏକ ନିତ ପରମାଣୁକୁ କ୍ଲୋରିନ୍ 2ଟି ଯାକ ଆଇସୋଟୋପ୍ ରହିଥାଏ। କ୍ଲୋରିନ୍ର ହାରାହାରି ବସ୍ତୁତ୍ୱ ହେଲା ତୁମର 35.5 U ନେ। ସେହିଭଳିଆ ଏଠି ପରୀକ୍ଷା ଦିଆଛି ମାନେ କିଛି ତୁମ ପାଇଁ କାମ, ପ୍ରକୃତିରେ ପଟାସିୟମ୍ର 3ଟି ଆଇସୋଟୋପ୍ ଥାଏ, 19 ହେଲା, 19 × 2 = 38 କି 39 ହେଲା, କି ନ୍ୟୁଟ୍ରନ୍ ସମଟି ଅଛି, ତାହେଲେ 49 ହେଲା ଗୋଟେ 40 ହେବ ଆଉ 41 ହେଲା। ଏମାନଙ୍କ ପଟାସିୟମ୍ର ପାରମାଣିକ ବସ୍ତୁତ୍ୱ ହେଲା ଏତିକି। ପ୍ରକୃତିରେ ପଟାସିୟମ୍ କେଉଁ ଶତକଡ଼ାରେ ରହୁଛି ତାହେଲେ ବାହାର କରିବା ହେଲା, ସେମିତି କାଢ଼ିପାରିବା ନା ଛୁଆମାନେ। ଏ ଜାଗାରେ ଆମେ ଏକ୍ସ ରେଖା ନେଇନେବା, ଆମେ ଜାଣିନୁ କେତେ ପରସେଣ୍ଟ ହେଇଯାଇଛି ହଁ ନା। ଏଇ ଅଧ୍ୟାୟରେ ଆଲୋଚିତ ହୋଇନଥିବା 5ଟି ମୌଳିକର ଗୁଡ଼ିକ ଆଇସୋଟୋପ୍ ଏକ ତାଲିକା କର। ତାହେଲେ ଏମିତି ଆହୁରି 5ଟି ମୌଳିକର କୁହାହେଇଛି, ତା ତାଲିକା କୁହାହେଇଛି ଆଇସୋଟୋପ୍ ଯାହାର ଆମେ ଆଲୋଚନା ହେଇନି। ତାପରେ ପଢ଼ୁ ଛୁଆମାନେ ଆମେ ଆଇସୋଟୋପ୍ର ବ୍ୟବହାର, ଏହାର ବ୍ୟବହାର ବି ବହୁତ ଇମ୍ପୋର୍ଟାଣ୍ଟ ଛୁଆମାନେ ନା।
ୟୁରାନିୟମ୍ ଆଇସୋଟୋପ୍ର ନ୍ୟୁକ୍ଲିଓ ରିଆକ୍ଟର୍ ଜାଣି ରୂପେ ବ୍ୟବହାର କରାଯାଏ। ୟୁରାନିୟମ୍ ଆଇସୋଟୋପ୍ 335 ହେଲା ନା, କୁ ଆମେ ପରମାଣୁ ତିଆରି କରିବାରେ କରାଯାଏ, ଆଉ ଆଇସୋଟୋପ୍ ନ୍ୟୁକ୍ଲିଓ ରିଆକ୍ଟର୍ ଜାଣିରେ ମଧ୍ୟ ରୂପେ ବ୍ୟବହାର କରାଯାଏ। ମୁଁ ରଖିଥିବ କୋବାଲ୍ଟର ଏକ ଆଇସୋଟୋପ୍ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। କୋବାଲ୍ଟର ଆଇସୋଟୋପ୍ କେତେ ଉପଯୋଗୀ ଥିଲା ଚାହୁଁ ହେଇଗଲା ନା, ଏମାନେ କେତେ ଉପଯୋଗୀ ହେଇଗଲା। ଆଶା କରୁଛ ମାନେ ବୁଝିପାରିଲ ଆଜିର ଭିଡ଼ିଓ ହେଇଗଲା ନା। ପୁଣି ସେଇଆ କହିବି ଛୁଆ ମାନେ, ପ୍ଲେ ଲିଷ୍ଟ ରହିଛି ଛୁଆ ମାନେ, ଏଇଟା କି ପ୍ଲେ ଲିଷ୍ଟରେ ଦେଖିଦିଅ ହେଲା ନା, ମୋ ଚ୍ୟାନେଲକୁ ଟାପ୍ କରିଦେବ, ଆଉ ସ୍କ୍ରୋଲ୍ ଡାଉନ୍ କଲା ପରେ ତୁମେ ଦେଖିବ ସେଠି ବହୁତ ପ୍ଲେ ଲିଷ୍ଟ ଅଛି, କ୍ଲାସ୍ 8, 9, 10 ସବୁ ଏସ୍ଏ ଆପ୍ଲିକେସନ୍ ସବୁ ପ୍ରକାର ଅଛି। କ୍ଲାସ୍ 9 ଜେନେରାଲ୍ ସାଇନ୍ସ ଲେଖା ହେଇଥିବ ବା କ୍ଲାସ୍ 9 ସାଇନ୍ସ ଲେଖା ହେଇଥିବ ଏମିତି ହେଲା ନା, ସେଠି ଟାପ୍ କରିଦେବ, ସେଇଠି ତୁମର ସବୁ ଭିଡ଼ିଓ ଗା ସବୁ ଅନ୍ଚଣର ରହିଛି ହେଇଗଲା ନା। ଆଉ ଯଦି କୌଣସି ପିଲାକୁ ଭିଡ଼ିଓ ମିଳିଲା ନାହିଁ ତାହେଲେ କମେଣ୍ଟ ଲେଖିଦେବ, ସାର୍ ଏଇ ଭିଡ଼ିଓଟା ମିଳିଲା ନାହିଁ ବା ଏଇ ଅନୁସରଣର ଭିଡ଼ିଓ ଦରକାର ଥିଲା, ତାହେଲେ ମୁଁ ସେ ଭିଡ଼ିଓକୁ ଏଡ଼୍ କରିଦେବି ହେଇଗଲା ଛୁଆମାନେ। ତେଣୁ ଆଜି ବା ସେତିକି, ଆଶା କରେ ଦିନଟା ଭଲ ରହିବ ଛୁଆମାନେ, ଶୁଭ ରହିବ, ଆଉ ଆଜି ପାଇଁ ଧନ୍ୟବାଦ, ବାଏ।